ମୋମୋ ଦେଖିକି ଆପଣମାନଙ୍କର ବି ଖାଇବାକୁ ଇଚ୍ଛା ହେଉଛି ନା? ବହୁତ ଦିନ ହେଲାଣି ମୋମୋ ବନେଇବି ବୋଲି ବନେଇ ପାରୁନଥିଲି। ଆଜି ଫାଇନାଲି ବନଉଛି। ଆଜି ବନେଇବି ଷ୍ଟିମ୍ ମୋମୋ। ସେଥିପାଇଁ ମଇଦାରେ ପାଣି, ଲୁଣ ଦେଇକି ତାକୁ ଚକଟି ଦେଲି। ତାକୁ ସାଇଡ଼ରେ ରଖିକି ଏବେ ପରିବା ସବୁ କାଟି ଦେଉଛି, ଯେମିତିକି ଗାଜର, ସିମଲା, ବିନ୍ସ, କୋବି ଆଉ ପିଆଜ। ତାକୁ ପୁରା ଚୁନ ଚୁନ କରି କାଟିଦେଲି। ତାକୁ ସଫା କପଡ଼ାରେ ପରିବା ସବୁ ଦେଇକି ତାକୁ ଭଲ ଭାବେ ଚିପୁଡ଼ି ନେଲି। ତାର ସବୁ ପାଣି ବି ବାହାରିଗଲା। ପରିବା ସବୁ ଡ୍ରାଏ ହେଇଯାଇଛି। ସେଥିରେ ପିଆଜ, କ୍ୟାପ୍ସିକମ୍ ପକେଇକି ତାକୁ ଭଲସେ ଗୋଳେଇ ଦେଲି। ଏବେ କଢ଼େଇରେ ତେଲ ଗରମ କରିକି ପରିବାରେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକେଇକି ଭାଜିଦେଲି। ଧଣିଆ ପତ୍ର ପକେଇବାକୁ ମୁଁ ପୁରା ଭୁଲି ଯାଇଛି। ଏପଟେ ଯେଉଁ ମଇଦା ରଖିଥିଲି, ସେଇଟା ଏବେ ଟିକେ ସଫ୍ଟ ହେଇଯାଇଛି। ତ ତାପରେ ତାକୁ ଛୋଟ ଛୋଟ ଗୁଳା କରିକି ଛୋଟ ପୁରୀ ସେପ୍ର ବେଲି ଦେଲି। ଏବେ ତା ଭିତରେ ଭେଜିଟେବୁଲ୍ସ ଷ୍ଟଫିଙ୍ଗସ୍ ଦେଇକି ଏଇ ସେପ୍ର ଫିଲ୍ କରିଦେଲି। ମୋତେ ମୋମୋଜର ଏଇ ସେପ୍ଟା ବହୁତ ଭଲ ଲାଗେ। ଏବେ ସବୁ ମୋମୋକୁ ସେମ୍ ସେପ୍ ଦେଇକି ବନେଇଦେଲି। ଏବେ ମୋମୋଜକୁ ଷ୍ଟିମ୍ କରିବି। ସେଥିପାଇଁ ପାଣିକୁ ଗରମ କରିଦେଲି। ମୋ ପାଖରେ ତ ମୋମୋ ଷ୍ଟିମର୍ ନାହିଁ, ତ ମୁଁ ଆଉ ଗୋଟେ ଷ୍ଟିଲ୍ ଷ୍ଟ୍ରେନର୍ ଚାରିଆଡ଼େ ତେଲ ଲଗେଇକି ଗୋଟି ଗୋଟି କରି ସବୁ ମୋମୋ ଦେଇଦେଲି। ତାପରେ ଗ୍ୟାସ୍ରେ ତାକୁ ଷ୍ଟିମ୍ କରିବା ପାଇଁ ଛାଡ଼ିଦେଲି। ଆଉ ହଁ, ମୋମୋକୁ ଡାଇରେକ୍ଟ ଗରମ କରିବେନି। ତା ଭିତରେ ଆଉ ଗୋଟେ ସାଇଡ଼୍ରେ ପାଣି ଗରମ କରିକି ସେଥିରେ ଟମାଟୋ, ରସୁଣ, ଶୁଖିଲା ଲଙ୍କା ଆଉ କଟା ପିଆଜ ପକେଇକି ସିଝେଇ ଦେଲି। ସିଝେଇ ସାରିଲେ ସେଥିରେ ଧଣିଆ ପତ୍ର ଷ୍ଟେମ୍ ଦେଇକି ତାକୁ ଭଲସେ ପେଷ୍ଟ କରିଦେଲି। ଏବେ ପ୍ୟାନ୍ରେ ତେଲ ଗରମ କରିକି ସେଥିରେ ଟମାଟୋ ପେଷ୍ଟ ଦେଲି ଆଉ ସେଥିରେ ଲୁଣ, ଅଳ୍ପ ଲଙ୍କା ଗୁଣ୍ଡ ପକେଇକି ଆଉ ଥରେ ଗୋଳେଇ ନେଲି। ଆଣ୍ଡ ଏପଟେ ମୋମୋଜ ଆମର ହେଇଯାଇଛି। ସୁନ୍ଦର ଦେଖାଯିବା ପାଇଁ ତା ଉପରେ ଧଣିଆ ପତ୍ର, ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ଆଉ ହଁ, ମୋମୋକୁ ନା ଡବଲ ଥର ଷ୍ଟିମ୍ କରିକି ଗରମ ଗରମ ଖାଇବେ। ଟେଷ୍ଟଟା ବହୁତ ହି ଭଲ ଲାଗିବ। Thank you for watching.